ମରୀଚିକା। ପଡ଼ିକି ଉଠିବା, ଉଠିକି ପଡ଼ିବା ଗୋଟେ ଭାଗ୍ୟର ଖେଳ। ଜୀବନର ଛକିଶୂନ୍ୟ ଖେଳ ଭିତରେ କେତେବେଳେ ଅନ୍ଧାର ତ କେତେବେଳେ ଆଲୋକ, କେତେବେଳେ ହସ ତ କେତେବେଳେ ଲୁହ, ସବୁ କ୍ଷଣସ୍ଥାୟୀ, କେଉଁଟା ସ୍ଥିର ହୋଇ ରହୁନି। କେନାଲ ପାଣିରେ ସୃଷ୍ଟି ହେଉଥିବା ଢେଉଗୁଡ଼ାକ ଜାଣି ହେଉନି ଯେଉଁ ଢେଉଟା ଆସୁଛି ସେଇଟା କୂଳରେ ପିଟି ହେଉଛି ନା କୂଳ ପାଖରେ ସୃଷ୍ଟି ହେଉଥିବା ଢେଉଟା ପିଟି ହେଉଛି। ଅଫିସରୁ ଫେରିଲା ପରେ ସନ୍ଧ୍ୟାରେ କେନାଲ ବନ୍ଧରେ ଟିକେ ବସିଯାଇ ଚନ୍ଦ୍ରକାନ୍ତ। ବସାଠାରୁ ଅଫିସଟା 2 କିଲୋମିଟର ଦୂର। ଯେଉଁଦିନ ଅଫିସରେ ବିଶେଷ କାମ ନଥାଏ ଶୀଘ୍ର ଆସି କେନାଲ କୂଳରେ ଘଣ୍ଟେ ବସିଯାଏ ସେ। ଥଣ୍ଡା ମଳୟ ପବନ ସାଙ୍ଗକୁ ନରମ ସୂର୍ଯ୍ୟକିରଣଟା ତାକୁ ଗୋଟେ ଅଜଣା ରାଇଜକୁ ନେଇଯାଏ। ଯୁବ ସୁଲଭ ଗୁଣ ଯୋଗୁଁ ସାମୟିକ କବିଟାଏ ପାଲଟି ଯାଏ ସେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଚାକିରି ନଥିଲା, ଘରେ ରୋଗାକ୍ରାନ୍ତ ବାପା ସାଙ୍ଗକୁ ବାଡ଼ୁଅ ଭଉଣୀର ବୋଝ ଥିଲା। ଚାକିରି ମିଳିଲା ବେଳକୁ ବାପା ଆରପାରିକୁ ଚାଲିଗଲେ। ଏବେ ବାଡ଼ୁଅ ଭଉଣୀର ବୋଝଟା, ଭଉଣୀର ବାହାଘର ବୋଝଟା ବେଳକୁ ବେଳ ତାକୁ ଅସହ୍ୟ କରିଦେଉଛି। ଭଉଣୀର ବାହାଘର ବୁଝିଲା ବେଳକୁ ବୋଉ ଏକୁଟିଆ ହେଇଯିବାର ଚିନ୍ତା। ଛକିଶୂନ ଖେଳରେ କେଉଁ ଘରେ ଛକି ମାରିଲେ ଜିତିବ ସେଇଟା ଭାବୁଛି ସେ। ଟେକାଟିଏ ପକାଇଲା କେନାଲକୁ, ଟପ୍ କିନା ଶବ୍ଦ ହେଲା। ଗୋଲାକାର ତରଙ୍ଗଟିଏ ସୃଷ୍ଟି ବି ହେଲା। କିନ୍ତୁ ଉତ୍ତରା ପବନରେ ସୃଷ୍ଟି ହେଉଥିବା ଢେଉଟା ମିଳେଇଗଲା। ସେମିତି ସାନ ଭଉଣୀର ଜ୍ୟୋତିର ବାହାଘର କଥା ଭାବିଲା ବେଳକୁ ତା ପ୍ରେମଟା ଫସର ଫାଟି ଯାଉଛି। କେନାଲ ଆର ଗାଁର ଝିଅଟି, ଘର ପାଖ ସ୍କୁଲରେ ସଂସ୍କୃତ ଶିକ୍ଷୟିତ୍ରୀ ଅଛି। ବହୁତ ପସନ୍ଦ ହୋଇଛି ତାର। ଖାଲି ଦେଖା ଚାହାଁରେ ପସନ୍ଦ ହେଇଛି। ତା ସାଙ୍ଗେ କେବେ କଥା ବି ହୋଇନି। ଘରର ବୋଝ ସାଙ୍ଗକୁ କୌଣସି ନବାଗତକୁ ଆଣି ବୋଝଟା ନଦୀ ଦେବାକୁ ଇଚ୍ଛା ହେଉନି ତାର। ଆଜି କେମିତି ଶୀତୁଆ ଅପରାହ୍ନରେ ତା କଥାଟା ଭାରି ମନେ ପଡ଼ୁଛି। ସନ୍ଧ୍ୟା ନଇଁ ଆସୁଛି। ସୂର୍ଯ୍ୟ କିରଣଟା ଢେଉ ଉପରେ ପଡ଼ି ଚକଚକ ହେଉଛି। କିରଣଟା ଆଖିରେ ପଡ଼ି ଆଖି ଝଲସାଇ ଦେଉଛି। ଆଉ ଗୋଟେ ଟେକା ମାରିଲା ପାଣିକୁ। ପୁଣି ଟପ୍ କରି ଶବ୍ଦ ହେଲା। ପିଲାଙ୍କ ପରି ଖୁସି ଲାଗିଲା ତାକୁ। ଭାବିଲା ଆଜି ଯେମିତି ହେଲେ ସେ ଝିଅ ଘରକୁ ଯିବ, ତା ଘରେ ତାକୁ ଦେଖା କରିବ। ଏଇଆ ଭାବି ଗାଡ଼ି ଷ୍ଟାର୍ଟ କରି ଚାଲିଲା ପାଖ ଗାଁକୁ। ତାଙ୍କ ଗାଁଠୁ ଆର ଗାଁଟା 2 କିଲୋମିଟର ଦୂର ହେବ। ମୁହଁ ଅନ୍ଧାର ହେଇ ଆସୁଥାଏ। ଗାଁ ମୁଣ୍ଡରେ ଗୋଟେ ନଳକୂଅ। ନଳକୂଅ ପାଖରେ ଝିଅଟିଏ ପାଣି ମାରୁଛି। ମୁହଁ ଅନ୍ଧାରରେ ଚିହ୍ନି ହେଉନି ତାକୁ। ଗାଡ଼ିରେ ବ୍ରେକ୍ ମାରି ପଚାରିଲା ଝିଅଟିକୁ, ମ୍ୟାଡ଼ାମ୍ ଟିକେ କହିବେ କି ଏ ଗାଁରୁ ଯେଉଁ ଝିଅଟା ଆର ଗାଁରେ ସଂସ୍କୃତ ଟିଚର ଅଛି ତାଙ୍କ ଘର କେଉଁଟା, ଆଉ ତାଙ୍କ ନାଁଟା କ'ଣ? ପାଣି ମାରିବା ବନ୍ଦ କରି ଝିଅଟି କହିଲା, କ'ଣ କାମ ଥିଲା କି? ହଁ, ଗୋଟେ ପର୍ସନାଲ କାମ ଥିଲା। ହଉ ଆସନ୍ତୁ, ମୁଁ ଦେଖେଇଦେବି। ଏତକ କହି ଝିଅଟି ପାଣି ବାଲ୍ଟିଟି ଧରି ଆଗେ ଆଗେ ଗଲା ଓ ପଛରେ ଚନ୍ଦ୍ରକାନ୍ତ। ଗାଁ ମଝିରେ ଗୋଟେ ଘର ଆଗରେ ବାଲ୍ଟିଟି ଥୋଇ ଅଣ୍ଟାରୁ ଚାବି କାଢ଼ି ଘରର ତାଲା ଖୋଲିଲା ଝିଅଟି। ଘରର ଲାଇଟ୍ ଜଳାଇ ଚେୟାରଟିଏ ଭିଡ଼ି ଆଣି ବସିବାକୁ କହିଲା ତାକୁ। କ'ଣ କହିବାର ଅଛି କହୁନାହାନ୍ତି? ମୁଁ ସେଇ ସଂସ୍କୃତ ମ୍ୟାଡ଼ାମ୍, ମୋ ନାଁ ଅନୁପମା। ଥମିଗଲା ଚନ୍ଦ୍ରକାନ୍ତ। କିଭଳି ଭାବରେ ପ୍ରସ୍ତାବଟା ଦେବ ଭାବି ପାରିଲାନି। ଯେଉଁ କାମଟା ମଧ୍ୟସ୍ଥିମାନେ କରିବାର ଥିଲା ସେଇ କାମଟା ନିଜେ କରିବାକୁ ପଡ଼ୁଛି। କ'ଣ ବା ତାକୁ ପଚାରିବି ଭାବିଲା ବେଳକୁ ଅନୁପମା କହିଲା, ଚା ଟିକେ କରିଦେବି? ହଉ କରନ୍ତୁ, କହି ଛେପ ଢୁକିଲା ଚନ୍ଦ୍ରକାନ୍ତ। ଚାହା କରିବା ସମୟ ଭିତରେ କେମିତି ପଚାରିବ ବୋଲି ସାହସ ଜୁଟାଉଥିଲା ସେ। ଚା ଧରି ଆସିଲା ଅନୁପମା। ପାଖରେ ଥିବା ଚେୟାରଟା ଭିଡ଼ି ଆଣି ବସିଲା ସମ୍ମୁଖରେ। ମୁହଁଟା ତାର ବହୁତ ସୁନ୍ଦର ଦିଶୁଛି। ପୁଅ ପିଲା ହୋଇ ବି ଲାଜରେ ଚାହିଁ ପାରୁନି ତାକୁ। କ'ଣ କହିବେ ପରା କହୁଥିଲେ, ପଚାରୁନାହାନ୍ତି? ନୀରବତା ଭଙ୍ଗ କରି ପଚାରିଲା ଅନୁପମା। ହଁ, ପ୍ରକୃତିସ୍ଥ ହେଲା ଚନ୍ଦ୍ରକାନ୍ତ। ମୁଁ କ'ଣ କହୁଥିଲି କି, ଘରେ ମୋ ମା ଓ ସାନ ଭଉଣୀ ଓ ମୋତେ ମିଶାଇ 3 ଜଣ। ମୁଁ ଏଇ ପାଖ ଇରିଗେସନ୍ ଅଫିସରେ ଚାକିରି କରୁଛି। ଯଦି କିଛି ନ ଭାବନ୍ତି ଆମ ସମ୍ପର୍କଟା ଆଗକୁ ବଢ଼ାଇଲେ ଟିକେ ହୁଅନ୍ତାନି? ସିଧାସଳଖ କହୁନାହାନ୍ତି, ଏମିତି ବୁଲେଇବେ କାହିଁ କହୁଛନ୍ତି, କହିଲା ଅନୁପମା। ସିଧା କଥା ହେଲା, ମୁଁ ଜଣେ ବିଧବା।
ମୋର 17 ବର୍ଷରୁ ବାହାଘର ହୋଇଥିଲା। ସ୍ୱାମୀ ବଜ୍ରଘାତରେ ମୃତ୍ୟୁବରଣ କରିଗଲେ। ବର୍ଷକ ଭିତରେ ବିଧବା ହେବାରୁ ଶାଶୁଘର ଲୋକମାନେ ମୋତେ ଅଶୁଭ ମାନି ବାପ ଘରକୁ ପଠାଇଦେଲେ। ଘରେ ବୋଝ ନ ହେବା ପାଇଁ ମୁଁ ଚାକିରି କରୁଛି। ଏକାନ୍ତ ମୋର ଜୀବନସାଥୀ। ମୁଁ ପ୍ରଜାପିତା ବ୍ରହ୍ମାକୁମାରରେ ଶରଣାପନ୍ନ ହେଇଛି। ଶପଥ କରିଛି ବିବାହ କରିବେ ନାହିଁ। ଏଣୁ ମୋତେ କ୍ଷମା କରିବେ। ଏକା ନିଶ୍ୱାସରେ କହିଗଲା ସେ। ସଂସ୍କୃତର ଶ୍ଳୋକ ପଡ଼ିଲା ପଡ଼ି ନିସ୍ତବ୍ଧ ହୋଇଗଲା ଚନ୍ଦ୍ରକାନ୍ତ। ଅଧା ପିଆ ଚା'ଟା ରହିଗଲା ତାର କପ୍ରେ। ଦିଗ୍ବଳୟର ମରିଚିକା ସଦୃଶ ଲାଗୁଥିଲା ତାକୁ। ଆଗକୁ ଗଲେ ପାଣି ପରିବାର ସମ୍ଭାବନା ଥାଇପାରେ ବା ନପାରେ। ପଛକୁ ଫେରିବାର ବୁଦ୍ଧିମାନର କାମ ହେବ। ହଉ କହି ଉଠି ଠିଆ ହେଲା ଚନ୍ଦ୍ରକାନ୍ତ। ପଛେଇ ପଛେଇ ଫେରିଲା ଗାଡ଼ି ପାଖକୁ। ପ୍ରକୃତରେ ମରିଚିକାକୁ ଦୂରରୁ ଦେଖିବାକୁ ସୁନ୍ଦର ଲାଗେ, ପହଁରିବାକୁ ନୁହଁ। ଗାଡ଼ିରେ ଷ୍ଟାର୍ଟ ମାରିଲା ଚନ୍ଦ୍ରକାନ୍ତ ଆଉ ଗୋଟେ ନୂତନ ଭବିଷ୍ୟତକୁ ଆଶା କରି। ଜୟ ଜଗନ୍ନାଥ।